ବ୍ଲକ ଅନ୍ତର୍ଗତ ବଙ୍ଗଳା ପୋଲିସ ଷ୍ଟେସନରେ ଅଜଣା ଦୁର୍ବୃତ୍ତ ବମ୍ ଫୋପାଡ଼ି ଫେରାର ହୋଇଯିବାର ସୂଚନା। ଏହାଦ୍ୱାରା ପୋଲିସ ଥାନାର ବହୁତ ଜରୁରୀ କାଗଜପତ୍ର ସହିତ ଘରର କାନ୍ଥ ଭାଙ୍ଗିଯିବା ଏବଂ ସେ ଘରର ବହୁତ କ୍ଷତି ହେବାର ଦେଖିବାକୁ ମିଳିଛି। ମୂଲ୍ୟବାନ କାଗଜପତ୍ର ସହିତ ଥାନାର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। କମ୍ପ୍ୟୁଟର ସହିତ ଅନ୍ୟାନ୍ୟ ଜିନିଷପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବହୁତ ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହେବାର ଦେଖିବାକୁ ମିଳିଛି। ଏହା କାହିଁକି କେଉଁ ପରିସ୍ଥିତିରେ ଏସବୁ ହୋଇଛି ତାହାର ଅନୁସନ୍ଧାନ ଜାରି ରଖିଛନ୍ତି। ଥାନାର ଭିତର ଦୃଶ୍ୟ ପୁରା ଛାରଖାର ହୋଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।